ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକି ମନ୍ଦିର ମାଳିନୀ ସହର ଭାବରେ ପରିଚିତ। ଏହା କେବଳ ଭାରତର ଗୌରବଶାଳୀ ଇତିହାସର ଏକ ଅଭିନ୍ନ ଅଙ୍ଗ ନୁହେଁ, ବରଂ ବିକଶିତ ଭାରତର ଏକ ଅଗ୍ରଗତିଶୀଳ ଆଧୁନିକ କ୍ଷେତ୍ର ମଧ୍ୟ। ଭୁବନେଶ୍ୱରର ଉନ୍ନତିର ଯାତ୍ରାକୁ ଆଗକୁ ବଢ଼ାଇବା ପାଇଁ ଆସିଯାଇଛି ସେଣ୍ଟର ଫର୍ ସାଇଟ୍ ଚକ୍ଷୁ ଚିକିତ୍ସାଳୟ। ଭରସାଯୋଗ୍ୟ ଟିମ୍ ଏବଂ ବିଶ୍ୱସ୍ତରୀୟ ଟେକ୍ନିକ୍ ସହିତ ନୟାପଲ୍ଲୀ, ଭୁବନେଶ୍ୱରରେ ଏହି ସର୍ବୋତ୍ତମ ଚକ୍ଷୁ ଚିକିତ୍ସାଳୟ ଚକ୍ଷୁର ସବୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ଧ୍ୟାନରେ ରଖି ନିର୍ମାଣ କରାଯାଇଛି। ଏହି ସେଣ୍ଟରରେ ରୋଗୀଙ୍କ ସେବା ଏବଂ ସନ୍ତୁଷ୍ଟିକୁ ସର୍ବଦା ପ୍ରାଥମିକତା ଦିଆଯାଇଥାଏ। ସେଣ୍ଟର ଫର୍ ସାଇଟ୍ ଭୁବନେଶ୍ୱରରେ ଭାରତର ଅଗ୍ରଣୀ ମେଡିକାଲ କଲେଜର ଡାକ୍ତରମାନେ ନିଜର ବର୍ଷ ବର୍ଷର ଅନୁଭବ ସହିତ ସୁନିଶ୍ଚିତ କରିଥାନ୍ତି ଯେ ଆପଣଙ୍କୁ ଯେପରି ମିଳିପାରିବ ସବୁଠାରୁ ଉତ୍ତମ ଚିକିତ୍ସା। ଏଠାରେ ବିଶ୍ୱସ୍ତରୀୟ ଆଧୁନିକ ଉପକରଣ ଦ୍ୱାରା ଚକ୍ଷୁ ସହ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ସମସ୍ୟାର ଚିକିତ୍ସା କରାଯାଇଥାଏ। ଏଠାରେ ମୋତିଆବିନ୍ଦୁ, କଳା ମୋତିଆ, ଆଖିର ପରଳ ଏବଂ ଅନ୍ୟ ସବୁ ପ୍ରମୁଖ ଆଖି ରୋଗର ଚିକିତ୍ସା କରାଯାଇଥାଏ। ସେଣ୍ଟର ଫର୍ ସାଇଟ୍ ଭୁବନେଶ୍ୱରରେ ଆପଣଙ୍କୁ ମିଳିଥାଏ ସବୁ ସୁବିଧା ଯାହାକି ବଡ଼ ମେଟ୍ରୋ ସହରର ହସ୍ପିଟାଲରେ ଉପଲବ୍ଧ ରହିଛି, ଯେପରିକି ଅପରେସନ ପରେ ଏକ ସଫଳ ରିକଭରି ପାଇଁ ବିଶାଳ ଏବଂ ଆରାମଦାୟକ ୱାର୍ଡସ୍। ତା ସହିତ CFS ଭିଜନ ଆପଣଙ୍କୁ ଦେଇଥାଏ ଚଷମାର ଭାରତୀୟ ଏବଂ ଆନ୍ତର୍ଜାତୀୟ ବ୍ରାଣ୍ଡର ନୂଆ ଫ୍ୟାସନେବୁଲ ଡିଜାଇନ୍ସ, ଯାହାଦ୍ୱାରା ଆପଣ ଦେଖିବେ ସ୍ପଷ୍ଟ ଏବଂ ଭଲ। ଏହା ବ୍ୟତୀତ ଏଠାରେ ଆପଣଙ୍କୁ ମିଳିଥାଏ 100% ଗୁଣାତ୍ମକ ଔଷଧ CFS ଫାର୍ମାସି ଦ୍ୱାରା। ତାହେଲେ ଚକ୍ଷୁର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ହିଁ ଆସନ୍ତୁ ସେଣ୍ଟର ଫର୍ ସାଇଟ୍, ନୟାପଲ୍ଲୀ, ଭୁବନେଶ୍ୱର। ସେଣ୍ଟର ଫର୍ ସାଇଟ୍, କାରଣ ପ୍ରତ୍ୟେକ ଚକ୍ଷୁ ସର୍ବୋତ୍ତମ ସେବା ପାଇଁ ଯୋଗ୍ୟ ଅଟେ।